जुहार जेमा सुमली आपण मैंने केन्ता अच्छा आशा करुचे माँ सुमली कृपा समस्ते भले थी आर खुशी रे भी थी एटा दिन हो गलान गुरुवार दिन आउटा मुझे सका सका मोर पूजा पाठ करुचे सकाल पाऊनुसार भी खरा करुचे ये खरा हो ना कहन सकाल पाले पूरा खरा मस भी खरा हो तो ଏଇଟା ମୁଇଁ ପୂଜାପାଠ ସବୁ ତ ଘରଟା କରିଥିସନ୍ ନାନୀମାନେ ଆଉ ଏଇଟା ମୁଇଁ ଖାଲି ତୁଳସୀ ଗଛ ପାଣି ଟିକେ ଦେସି ଆଉ ଯେନ୍ ଦିନ ଶନିବାର ଆସି ସେଦିନ ମୁଇଁ ବର ପିପଲ ଗଛେ ପୂଜା କରି ପକାସି ତ ଖାଲି ପାଣି ଦେସି ଆଉ ମୋର ବହିଟା ମୁଇଁ ଯାଇ ଦେସି ହେତି କାମଟା ମୁଇଁ କରସି ଯେନ୍ଦିନ ନାଇଁ ଥିଲେ ସେଦିନ ମୁଇଁ ପୂଜାପାଠ କରସି ତ ଏଇଟା ଦେଖୁନ୍ ସ୍କୁଲର ଟାଇମ୍ ହେଲାନ ସାଢ଼େ 9 ଉପରେ 10 ବାଜିଲାନ ତ ଏଇଟା ଛୁଆମାନେ ସ୍କୁଲ ଯାଉଛନ୍ ନିହାଚିନି ଆର୍ କେନ୍ତା ଖରା ଯେ ଟିକେ ଦେଖୁନ୍ ତ ପୁରା ଘରକେ ପାଉଛି ଖରା ଖରା ମାସ ବି ତାର୍ ମାନେ ତଲ ପଡ଼ିଯିବା ଏତେ ଖରା ହେଉଛି ଯେ ନାଇଁ କହନ ତ ଏଇଟା ଯାଉଛନ୍ ଆଉ ମୁଇଁ ଯାଇଥିଲି ଭଟାକେ ଦେଖି ଯାଇଥିଲି କି ଇ କାଣା ଗୋଟେ ବରୁଥିଲା ମୋର ପୁଅ ତ ପଇସା ମାଗୁଥିଲା କାଁ ସେ 5 ଟଙ୍କି ଟିକେ କାଣା ଯେ ସେଟା ମୁଇଁ ଦେଖି ଯାଇଥିଲି ଯେ ଠିଆ ହେଇଥିଲି ଆଉ ଏଇଟା ଦେଖୁନ୍ ତାପରେ 12:30 1 ବଜେର ଟାଇମ୍ ଆଉ ଯେନ୍ ଖରାଜ କପଡ଼ା ହେଲେ କାଣା ଶୁଖାମି ବୋଲବ ଏଗୁଡ଼ା ସବୁ କଲର୍ ଛାଡ଼ିଯିବା ଆଉ ମୁଇଁ ଏଇଟା କାଁ କରସି କି ସବୁ କ୍ଲିପ୍ କେ ନାଇଁ ହେଟା ଗୋଟେ ଆଡ଼ବେଷ୍ଟର୍ ଅଛେ ସେନ ଫାଟି ଯାଇଛେ ସେ ତାର୍ ତଲେ ମୁଇଁ ରଖି ଦେଇଥିସି ସବୁବେଳେ କେତେ ତଲୁ ଉପରକେ ହେଲେ ଆନୁଥିବ ନଉଥିବ ତ ହେନ୍ତା କରିକିରି ମୁଇଁ ରଖି ଦେଇଥିସି ଆର୍ ତାର୍ଟା ଆମର ମଝି ମଝି ନାଇଁ ନ ଇ କୁନା ସେ କୁନା ଖାଲି ଅଛେ ଆର୍ ମଝି ସବୁ ମେଲା ହେଇଛେ ଯଦି ମଝି ତିତା ତାର୍ ମାନେ ତ ଆରାମସେ ବି ଶୁଖେଇ ହେତା ସେ କୁନେ ଅଧା ଶୁଖାବ ଆର୍ ଇ କୁନେ ଅଧା ଶୁଖାବ ତ ଆସୁଥିବ ଯାଉଥିବ ଇ କୁନୁ କୁନ୍କେ ଏଡ଼େ ଛତ୍ ଯେ ନାଇଁ ଖାଲି କିନ୍ଦରୁଥିବ ଦେଖୁନ୍ ମୁଇଁ ସେନୁ ବୁଲି ଆର୍ ଫେର୍ ହେତୁ ଦୁଃଖେ ଗଲି ଜାଗା ଦେଖି ଦେଖି ଶୁଖାବାର୍କେ ପଡ଼୍ସି ସମସ୍ତେ ଶୁଖେଇଥିସନ ତ ହେନ୍ତା ହେସି ଏଟା ଗହମ ବି ଧୁଆ ହେଇକି ଶୁଖା ହେଇଛି ଯେ ପାରା କେତେଟି ବୁଝିଛନ୍ ଦେଖୁନ୍ କେତେ ପାରା ଏଇଟା ବୁଝିଛନ୍ ଦେଖୁନ୍ ଗହମରେ ଆଜି ଗହମ ଧୁଆ ହେଇଛେ ତ ଗହମ ଉପରେ ବସିଛନ୍ ଆଉ ମୁଇଁ ମୋର କପଡ଼ାକେ ନେଇଛେ ପଛେ ସୋର୍ ନାଇଁ ପଡ଼େ ଖାଇ ଖୁଆ ସାରିଲେ ଆଉ ସୋର୍ ନାଇଁ ପଡ଼େନ ତ ଇହାଚିନ ମୁଇଁ ନେଇ ଯାଏସି ତାପରେ ଖାନା ଟାଇମ୍ ବି ହେଲାନ ଡେଢ଼ ବାହାରିଲାନ ଆଉ ଚାଲୁନ୍ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉ ଚାଲୁନ୍ ଆଜି ମହାଦେବ ମନ୍ଦିର ନ ଜଲ୍ସି ହେଉଛି ଦେଖି ଯିମା ଆଉ ଏଇଟା ଦେଖୁନ୍ ମୁଇଁ ପହଞ୍ଚିବି ଗଲିନ ଜଲ୍ଦି ଜଲ୍ଦି ଆମକୁ ଯିବାର୍କେ ପଡ଼ିଲା କାଣା କି ଇନେ ଜଲ୍ଦି ତାମାନେ ଷ୍ଟାର୍ଟ କରିଦେଇଥିଲେ ନ ନାନୀ ଯେତେବେଲେ ମୋତେ କହିଗଲେ ଆମକୁ ଘରକେ ନି ସେତେବେଲେ ଷ୍ଟାର୍ଟ ହେଇଥିଲା ନ ତ ଆମେ ହେଥିଲାଗି ଆସିଲୁ ଟିକେ ଜଲ୍ଦି ବାହାରି କରି ଆସିଲୁ ଆଉ ଏଇଟା ଦେଖୁନ୍ ପ୍ୟାନ୍ ରୁକୁଛୁଁ ତ କେତେଟେ ରୁକି ସାରିଥିଲେ ନ ଫେର୍ ବି ଦେଖୁନ୍ ଲିଙ୍ଗ ପୂର୍ବାର ଉପରକେ ଥିଲା ଏତେଟେ ରୁକୁଥିଲେ ନାଇଁ କହନ ଏମାନେ ଏଇଟା କଥା ହେଉଥିଲେ କି ନାଇଁ କେତେଟେ ପ୍ୟାନ୍ ରୁକିଲା ନ ତ କେନଟା ଲିକ୍ ହେଉଛି ବୋଲି ଏମାନେ କଥା ହେଉଥିଲେ ଆଉ କେନଟା ଯଦି ଲିକ୍ ହେଉଥିତା ତ ଯାଉଥିତା ବି ବାକି ସେମାନେ ବୋଲି କି ନାଇଁ ହେବାର୍ କେହେଁ ସିଆଡ଼େ ବୋଲୁଥିଲେ ହେନ୍ତା କଥା ହେଉଥିଲେ ତ ଚାଲୁନ୍ ମୁଇଁ ତ ଦେଖୁନ୍ ଘର ପାଖଟା ହେଲେ ବି ମୁଇଁ କେବେ ନାଇଁ ଆଇଥି ଏଇଟା ଶ୍ରାବଣ ମାସ ସରି ଆସିଲାନ ପଛେ ମୁଇଁ ମନ୍ଦିରକେ ନାଇଁ ଆସୁଥି ଯାର ଭାଗ୍ୟ ଥିବା ସେ ଯାଇକିରି ମନ୍ଦିରକେ ଆସିବା ବସନ୍ ସତ୍ କଥା ହେଟା ଘର ପଜାଡ଼େ ଥାଇକିରି ମୁଇଁ ମନ୍ଦିରକେ ନାଇଁ ଆଇଥି ଶ୍ରାବଣ ମାସ ବୋଇଲେ ହେଲେ କାଁ କରବ ବାକି ବର୍ଷ ଆସୁଥିଲି ହେଲେ ଏଇ ବର୍ଷ ନାଇଁ ଆସିଥେ ଏଇଟା ଆସିଲି ମୁଇଁ ପ୍ୟାନ୍ ରୁକି ସାରିଲି ତାପରେ ମୁଇଁ ଥାଲିଟା ଧରିଛେ ଯେନ୍ ମାନେ ଦେଉଥିଲେ ଥାଲିଟା ବେଲ୍ ଫୁଲ୍ ପତର୍ ବେଲ୍ ପତର୍ ଫୁଲ୍ ତ ସେମାନେ ତ ହେଟା ରୁକିଗଲି ପାଏନ୍ ତ ମୁଇଁ ଦେଲି ତ ବେଲ୍ ହେଇଗଲା ସରି ବେଲ୍ ପତର୍କେ ତ ଏଇଟା ଦେଖୁନ୍ ପିଇକି ଆସିଲାନ ଆଉ ମୁଇଁ ବି ତାପରେ ଆସିଲି ଆଦି ଗରିଆ ପାଏନ୍ ରୁକିଲି ଦେଖୁନ୍ ଯାର ଭାଗ୍ୟ ଥିସି ସେ ଯାଗି ଜଲ୍ସେ ଦେଖିପାର୍ସି ବସନ୍ ସତ୍ କଥା ଆଉ ଦେଖୁନ୍ ସେଟା ଗୋଟେ ମୁଇଁ ଆମେ ଗଲୁ ଯେ ନେ ମନ୍ଦିରକେ ଖୋଜାନ୍ ପାଇଲେ ସେନେ ବି ଜଲ୍ସେ ଦୁଇଟା ଦେଖିଲି ଆଉ ପାଏନ୍ ଟିକେ ରୁକିଲି ଇନେ ବି ଦେଖୁନ୍ ପାଏନ୍ ଟିକେ ରୁକି ପାର୍ଲି ଯଦି କଦରୀ ଥିତି ନା ନା ଆସିଥିଲେ ତ ନାଇଁ ଦେଖିଥିତି ତ ମୋର ତ ଆସିବାର ଅଛି ରୁକିବାର ଅଛି ତ ମୁଇଁ ପ୍ୟାନ୍ ରୁକିଲି ଆଉ ମୋତେ ବହୁତ ଖୁସି ବି ଲାଗ୍ଲା ତାଟା ଆର୍ ଅଲଗା କେନ ଲୋକେ କଲେ ନାଇଁ ଜାଣିଲେ ନା ଆସୁଁ ବାକି ଇନ ଲୋକେ କଲେ ଆସୁଁ ଆମେ ଆଉ ଏଇଟା ଦେଖୁନ୍ ପ୍ୟାନ୍ ପୁନା ରୁକିକରି ଆମେ ଆସୁଁ ଆଉ ଏତେଟି ଖରା ହେଉଛି ନାଇଁ କହନ ଭାବୁଛୁଁ କି ବର୍ଷା ହେବା କାଁସି ବୋଲି ନାନୀ ସାଙ୍ଗେ କଥା ହେଇଯାଉଛୁଁ ବାଟେ ଏଇଟା କଥା ହେଉଛୁଁ ଆର୍ ଆସୁଛୁଁ ଚାରିଆଡ଼େ ବାଦଲ କଲାନୁ ଆଉ ଖରା ବି କରୁଛେ ତ ବର୍ଷା ହେବା କାଁସି ମୁଇଁ ବୋଲଛେ କଥା ହେଉଛେ ଆମେ ଆସିଲେ ଯାଇକିରି ଖାଇମୁ ସେନେ ଭୋଗ ବି ରନ୍ଧା ହେଉଛି ଭାତ ଭାତ ଦେବେ କାଁ ସେ ବୋଲେ ସାଧା ଭାତ ଦେବେ କେତେ ଲୋକ କଲେ ନାଇଁ ମିଠା ଭାତ ବି ଦେସନ୍ ତ ଯେନ୍ମାନେ ଯେନ୍ତା ଦେସନ୍ ହେଟା ଜାଣିଲେ କି ତମେ ସେମାନେ ନାଇଁ ତ କହିଁ କିଛି ଯେତେବେଳେ ଦେବେ ଥିବେ ସେତେବେଳେ ଛୁଆମାନେ ଜାଣିବେ ତ ଆସିବେ ନି ହେଲେ ନାଇଁ ଏହାଛି ଆମେ ପ୍ୟାନ୍ ରୁକିକରି ଆସିଲୁ ଜଲ୍ସେ କରିଛନ୍ କହେସନ୍ ଯେନ୍ମାନେ ଜଲ୍ସେ କରସନ୍ ମନ୍ଦିର ଯାଏସନ୍ ନାନୀମାନେ ତ ଜାଣସୁଁ ଆଜି ଜଲ୍ସେ ହେଉଛି ଆସ୍ବ ବୋଲିକରି ସେଥିଲାଗି ଆମେ ଯାଏସୁଁ ଘର ପାଖେ ମନ୍ଦିର ଅଛେ ଜନା ପଡ଼ି ଯାଏସି ଆଜି ଜଲ୍ସେ ହେଉଛେ ବୋଲି ଗଲୁ ଆଉ ପାଏନ୍ ଟିକେ ରୁକିକରି ଆସିଛୁଁ ଏତେ ଖରା ଯେନେ କହନୁ କେତେଟି ପୁରା ଖରା ହେଉଛେ ଖରା ଖରାରେ ପୁରା ରହିଯିବାକୁ ହେଉଛେ।
करूँ खाली रंधापड़ा भी करूँ भोग देवे चलो भिडियोटा कंटिन्यू कर ଏଇଟା ହେଉଛି ଓଡ଼ିଏ ବଜେର ଟାଇମ୍ ଓଡ଼ିଏ ତିନି ବଜେର ଟାଇମ୍ ଆର୍ ଏତେ ବର୍ଷା ଯେ ନାଇଁ କହୁନୁ କେତେଟି ବର୍ଷା ବି ହେଇଦେଉଛେ କେତେଟି ଖରା ବି ହେଉଛେ ତ ହେନ୍ତା ହେଉଛେ ବାକି ଯେନ୍ ଆଡ଼େ ଦରକାର ସିଆଡ଼େ ଟିକେ ପାନ୍ ବର୍ଷେ ତା ବେଲେ ଭଲ୍ ହେତା ଚାଷ ଯେନ୍ମାନେ ଚାଷ୍ମାନେ କରୁଛନ୍ ସେମାନଙ୍କର ଆଡ଼େ ବର୍ଷା ନାଇଁ ଯେ ପୁରା ଧାନମାନେ ମରିଗଲାନ ମାଡ଼ମାନେ ପୁରା ଫାଟିକରି ତ ହେନ୍ତା ହେଉଛେ ଆମର ଗାଁରେ ତ ପାନ୍ ନାଇଁ ଛାଡ଼ୁଥାଏ କେନାଲ୍ ପାନି ଯେ ସେ ବର୍ଷା ବି ନାଇଁ ପାଇବା ଯେନ୍ଟା ମାନେ ରୁଆ ହେଇଛେ ସେଟା ମାନେ ବି ହେନ୍ତା ମାନେ ମରିଗଲାନ ଧାନ ଆଉ ଏଇଟା ଦେଖୁନ ଆମେ ସପୁରି ପଣସ ବି କାଟିକି ରଖିଛୁ ଆଉ ଡାଲିମ୍ ବି ଉଞ୍ଚିଲେଇଛୁ ତ ସେ ମିଲ୍କି ଆସିଛେ ଆଉ ଖାଉଛେ ମୁଇଁ ଖାଉଥିଲି ସେ ନେଇଛେ ଖାଇବାର୍କେ ଦେଖୁନ କେନ୍ତା ବଢ଼ିଆ ସେ ଖାଉଛେ ଆଉ ଯଦି ନାଇଁ ଶୁଣିବ ତ ମା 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 କରୁଥିବା ନ ହଜାର ଥର ଉଡ଼ୁଥିବା କେନ୍ତା ବଢ଼ିଆ ଖାଉଛେ କେନ୍ତା ଦାନ୍ତ ଦେଖୁଛେ ଦେଖ ଦାନ୍ ମାନେ ହେଲାନ ଦୁଇ ଚାରିଟା ହେଇଥିଲା ଯେ ଆଜି ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ବତାବେ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗ୍ଲା ତ ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ ସେୟାର୍ ଟିକେ କରିଦେବେ ଆଉ ଯେନ୍ ମାନେ ତମେ ନୂଆ ଅଛନ୍ ଭିଡ଼ିଓ ଦେଖୁଛନ୍ ସେମାନେ ସବସ୍କ୍ରାଇବ୍ ଟିକେ କରିବେ ଆଉ ଇନ ରଖୁଛେ ଦେଖା ହେବା ନେକ୍ସଟ ଭିଡ଼ିଓ କି ଜୁହାର ଗୁଡ଼୍ ନାଇଟ୍।